ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏବେ ପଶ୍ଚିମରୁ ଉପକୂଳ ପର୍ଯ୍ୟନ୍ତ ରାଜ୍ୟର ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଜିଲ୍ଲାରେ ପ୍ରବଳ ବର୍ଷା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ମୌସୁମୀ ନିମ୍ନଚାପ ରେଖା ଦେଇ ରାଜସ୍ଥାନର ବିକାନେରରୁ ବାହାରି ଜୟପୁର ଗୋକାନା କେନ୍ଦ୍ର ଦେଇ ଓଡ଼ିଶାର ବାଲେଶ୍ୱର ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଲମ୍ବିଛି। ପଶ୍ଚିମ ଓଡ଼ିଶା ତଥା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଜି ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ପାଣିପାଗର ସତର୍କ ସୂଚନା ଅନୁଯାୟୀ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶାର ଉପକୂଳ ଓ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଏହି ସମୟ ମଧ୍ୟରେ ସମ୍ଭାବନା ରହିଛି। ଏହିସବୁକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏବେ ବାୟୁମଣ୍ଡଳରେ ତାରତମ୍ୟ ସକ୍ରିୟ ପ୍ରଭାବରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। ଅନୁଗୁଳ, ସୁନ୍ଦରଗଡ଼, କୋରାପୁଟ, ନୂଆପଡ଼ା, ସମ୍ବଲପୁର, କେଉଁଝର, ଢେଙ୍କାନାଳ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ବର୍ଷା ସ୍ୱାଭାବିକ ହୋଇଛି। ତେବେ ଆଗାମୀ ପାଞ୍ଚ ଦିନ ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ପ୍ରବଳର ବର୍ଷା ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ସେଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ସ୍ୱାଭାବିକ ହୋଇଛି ମୌସୁମୀ, ବେଶ କିଛି ଦିନ ଅନ୍ତରରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ବର୍ଷା। ତେବେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆପଣମାନେ କେଉଁ ଜିଲ୍ଲାରୁ ମୋର ଏହି ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଆପଣଙ୍କ ଜିଲ୍ଲାରେ କେତେ ବର୍ଷା ହୋଇଛି, ବର୍ଷା ହୋଇଛି କି ନାହିଁ ନିଶ୍ଚିନ୍ତ ଲେଖିବେ। ଭିଡ଼ିଓକୁ ଯଦି ଲାଇକ୍ କରିନଥିବେ ଲାଇକ୍ଟେ କରିବେ, ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିନଥିବେ ନିହାତି ସବସ୍କ୍ରାଇବ୍ କରିବେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇ ରଖିବେ। ଆପଣଙ୍କ ସାଙ୍ଗସାଥିକୁ ନିଶ୍ଚିନ୍ତ ଭିଡ଼ିଓଟି ସେୟାର କରିବେ।